ଆନ୍ତଃରାଜ୍ୟ ବନ୍ଧୁକଢ଼ିଲର ହବ୍ ପାଲଟିଛି କି କଟକ ସହର? କାରଣ ଗତ 8 ମାସ ଭିତରେ 68ଟି ବନ୍ଧୁକ ଜବତ କରିଛି କଟକ ସହରାଞ୍ଚଳ ପୋଲିସ। ତେବେ ଏଥିରେ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗଷ୍ଟରଙ୍କ ହାତ ରହିଛି ନା କିଛି ନିର୍ଦ୍ଦିଷ୍ଟ ବ୍ୟବସାୟ ଆସିକି କଟକରେ ବନ୍ଧୁକ ବେପାର କରୁଛନ୍ତି, ତାକୁ ନେଇ ଉଠିଲେ ଏବେ ବଳ ପ୍ରଶ୍ନ। ବର୍ତ୍ତମାନ ଆନ୍ତଃରାଜ୍ୟ ବନ୍ଧୁକ କାରବାରର ହବ୍ ପାଲଟି ଗଲାଣି କି କଟକ ସହର? କୁଆଡ଼ୁ ଆସୁଛି ଏତେ ମାଳ ମାଳ ଦେଶୀ ଓ ବିଦେଶୀ ବନ୍ଧୁକ? ଆଉ ସବୁ ବନ୍ଧୁକ ଜବତ ହେଉଛି କଟକ ସହରରୁ। ବାହାର ରାଜ୍ୟର ମୁଙ୍ଗେରରୁ ତେଲେଙ୍ଗାନା ଭାୟା କଟକରୁ ବନ୍ଧୁକ କାରବାର ହେଉଛି ନା କଟକ ଜିଲ୍ଲାର ଆଖପାଖ ଅଞ୍ଚଳରେ ତିଆରି ହେଉଛି ବନ୍ଧୁକ? କାରଣ ବିଗତ ଦିନରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଠାବ ହୋଇଛି ବନ୍ଧୁକ ତିଆରି କାରଖାନା। ଖୋର୍ଦ୍ଧା, ଅନୁଗୁଳ, ତାଲଚେର, ନୟାଗଡ଼, ସମ୍ବଲପୁର ଭଳି ଜିଲ୍ଲାରୁ ବନ୍ଧୁକ କାରଖାନା ଠାବ ହୋଇଥିବା ବେଳେ ଅନେକ ଜଣ ଗିରଫ ମଧ୍ୟ ହୋଇଛନ୍ତି। ତେବେ ବିଗତ ଦିନମାନଙ୍କରେ ଜବତ ହୋଇଥିବା ବନ୍ଧୁକ ଅପରାଧିକ କାର୍ଯ୍ୟକଳାପ ପାଇଁ ବ୍ୟବହାର କରିବା ଉଦ୍ଦେଶ୍ୟରେ କାରବାର କରାଯାଉଛି ବୋଲି ସୂଚନା ଦେଇଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏହି ବିଗତ 7 ମାସ ଭିତରେ 69ଟା ବନ୍ଧୁକ ଖାଲି କଟକ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ରିକଭରି କରିଛି। ମାନେ ଲାଷ୍ଟ 8 ମାସ ଭିତରେ ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିରେ ରହନ୍ତି ତାଙ୍କର ଗୋଟେ ସବୁଠୁ ବଡ଼ ଆୟୁଧ ହେଲା ଇଲିଗାଲ ଆର୍ମସ୍ ଆଉ ଚୋରା ମୋଟରସାଇକେଲ। ତେଣୁ ଇଲିଗାଲ ଆର୍ମସ୍ କ୍ରିମିନାଲ ମାନେ ସବୁବେଳେ ଖୋଜନ୍ତି, ଯେମିତି କିଛି ସ୍ପେସିଫିକ୍ କହିହେବନି, ସେଇଟା ତଦନ୍ତ ସାପେକ୍ଷ। କିନ୍ତୁ ଏଇ ଯେଉଁ କିଛି ଲୋକ ଯାହାର କନେକ୍ଟ ଥାଏ ସେମାନେ ବନ୍ଧୁକ ଆଣି କ୍ରିମିନାଲକୁ ଯୋଗାଇଥାନ୍ତି, ଯାହାକୁ ୟୁଜ୍ କରି କ୍ରାଇମ୍ କରାଯାଏ। ବିଗତ ଦିନରେ ଗ୍ୟାଙ୍ଗଷ୍ଟର ଧଳ ବ୍ରଦର୍ସଙ୍କ ଘରୁ ମାଳ ମାଳ ବନ୍ଧୁକ ଜବତ କରିଥିଲା କମିଶନରେଟ୍ ପୋଲିସ। ଖାଲି ଏତିକି ନୁହେଁ, ସହରରେ ଅନେକ ଅପରାଧୀଙ୍କ ଠାରୁ ମଧ୍ୟ ବନ୍ଧୁକ ଜବତ କରାଯାଇଛି। ସେପଟେ ଗତ 8 ମାସ ଭିତରେ କେବଳ କଟକ ସହରରୁ 69ଟି ବନ୍ଧୁକ ଜବତ କରିଛି କମିଶନରେଟ୍ ପୋଲିସ, ଆଉ ଏଥିରେ ପାଖାପାଖି 60ରୁ ଅଧିକ ଜଣଙ୍କୁ ଗିରଫ କରାଯାଇଛି। ତେବେ ଏସବୁ ବନ୍ଧୁକ କାରବାର ପଛରେ କୌଣସି ନିର୍ଦ୍ଦିଷ୍ଟ ଗ୍ୟାଙ୍ଗଷ୍ଟରର ହାତ ନଥିବା ବେଳେ ବିହାର ରାଜ୍ୟର ମୁଙ୍ଗେରରୁ ଏତେ ସବୁ ବନ୍ଧୁକ ଆସୁଛି ବୋଲି ପୋଲିସ କମିଶନର କହିଛନ୍ତି। ଓଡ଼ିଶାରେ ତ ଏଗୁଡ଼ା ତିଆରି ହୁଏନି, ଆମେ ଜାଣିଛେ ଯେ ମୁଙ୍ଗେର ଭଳିଆ ଅଞ୍ଚଳରେ ବହୁତ ମାତ୍ରାରେ ଚୋରା ବନ୍ଧୁକ ତିଆରି ହୋଇଥାଏ ଓ ସପ୍ଲାଇ ହୋଇଥାଏ। ଖଳ ସାମନ୍ତଙ୍କ ପାଖରୁ ବନ୍ଧୁକ କଢ଼ା ହୋଇଥିଲା, ଅନ୍ୟ ଗ୍ୟାଙ୍ଗରୁ ବି ବନ୍ଧୁକ କଢ଼ା ହୋଇଥିଲା। ଇଏ ଅର୍ଥାତ୍ ନୁହେଁ ଯେ ଜଣଙ୍କର ଡିଷ୍ଟ୍ରିବ୍ୟୁଟର ବା ଡିଲରସିପ୍ ଅଛି ତାଠୁ ସବୁ ଆଣିବେ, ବିଭିନ୍ନ ଚ୍ୟାନେଲରେ କ୍ରିମିନାଲ ଆଣିବାକୁ ଚେଷ୍ଟା କରିଥାନ୍ତି। ଆମର ଅବଜେକ୍ଟିଭ୍ ହେଉଛି ସେ ଚ୍ୟାନେଲକୁ କେମିତି ବ୍ରେକ୍ କରିବା। ଗୋଟିଏ ପଟେ ସହରକୁ ଅପରାଧ ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଥିବା ବେଳେ ଅନ୍ୟପଟେ ବନ୍ଧୁକ କାରବାର ସହ ଅପରାଧିକ କାର୍ଯ୍ୟକଳାପ ମୁଣ୍ଡ ବ୍ୟଥାର କାରଣ ପାଲଟିଲାଣି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ।